ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ହ୍ୟାଲୋ ପିଲାମାନେ ଗଡ଼୍ ବ୍ଲେସ୍ ୟୁ ତୁମ କମେଣ୍ଟ ମାଧ୍ୟମରେ ଜଣାଇଥିବା ବିଷୟଟି ବର୍ତ୍ତମାନ ତାହେଲେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀ ସାଇନ୍ସର ପ୍ରଥମ ଧାର୍ଯ୍ୟର ଉତ୍ସ ତାହେଲେ ବର୍ତ୍ତମାନ ଦେଖ ଆରମ୍ଭ କରିବା ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ ବୃଦ୍ଧି ଓ ବିକାଶ ପ୍ରଜନନ ଓ ମୃତ୍ୟୁ ଏହି ସମସ୍ତ କାର୍ଯ୍ୟ ପାଇଁ তাহার খাদ্য আবশ্যক কারণ সে খাদ্যর শক্তি পাই সেই শক্তি দ্বারা সে সমস্ত কাজ করে থাকে তেমন খাদ্য জীবন ধারণ উৎস বলে ধরাই থাকে ও এদারা জীবনর সমস্ত মৌলিক আবশ্যকতা পূরণ হয়ে থাকে আচ্ছা পিলা মানে কহিল আমি বহুত দিন ধরে খাদ্য নখাইলে কম হব কম হব না আহত দিন ধরে খাদ্য নখাইলে দুর্বল হয়ে যাওয়া দুই নম্বর প্রশ্ন তোমার বহির অখ তুমি গত দুই দিনরে ঘরে যাহা খাইছ নিম্ন সারণী অনুসারে লেখ প্রথমে কোণ দিয়েছি দিবস খাই খাদ্যর নাম প্রথম দিন কম খাই আমি অনুমান করে লেখি লেখিপার ভাত তরকারি চুড়া ভজা ডালি শাক দ্বিতীয় দিন কোণ খেচুড়ি ভাত রুটি ডালমা ভজা যার যেমি খাই সেমি লেখিপারে তারপরে তিন নম্বর আমি কেখি ନା ପ୍ରତ୍ୟେକ ଖାଦ୍ୟ ତିଆରି ପାଇଁ କେଉଁ କେଉଁ ଖାଦ୍ୟ ଆବଶ୍ୟକ ସାରଣୀରେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖି ଲେଖ ଖାଦ୍ୟର ନାମ ଆଉ ଆବଶ୍ୟକ ଉପାଦାନ ଦେଖ ମୁଁ ଯେଉଁ ସାରଣୀ ଦେଇଛି ସେଗୁଡ଼ାକ ମୁଁ ଆଲୋଚନା କରି କହିଦେଉଛି କାହିଁକିନା ବିଷୟଗୁଡ଼ିକ ଯଦି ଆଲୋଚନା କରିବା ଭିଡ଼ିଓଟି ବହୁତ ବଡ଼ ହୋଇଯିବ ବର୍ତ୍ତମାନ ତାହେଲେ କ'ଣ ଅଛି ଖାଦ୍ୟର ନାମ ନା ରୁଟି ଆବଶ୍ୟକ ଉପାଦାନ କ'ଣ ଅଛି ଅଟା ପାଣି ଲୁଣ ଡାଲମାରେ କ'ଣ ଅଛି বিভিন্ন পর্যায়া ডালি তেল লুণ পানি, পিঁয় লঙ্কা হলদী বর্তমান তাহলে আমি নিজে খাদ্যর নাম লেখা আবশ্যক উপাদানগুকলে লেখা ঘাঁট তরকারি কণ উপাদান না বুট ডালি বিভিন্ন পরিবা, মাছ, তেল লুণ পানি, পিঁয় রসুণ অদা লঙ্কা হলদী অন্ডা তরকারি ତା' ପାଇଁ କ'ଣ ଉପାଦାନ ଦରକାର ନା ଅଣ୍ଡା ତେଲ ପିଆଜ ଅଦା ରସୁଣ ଲୁଣ ପାଣି ପରଟା ପାଇଁ କ'ଣ ଦରକାର ଉପାଦାନ ନା ଅଟା ଘିଅ ବା ତେଲ ଲୁଣ ପାଣି ଆମ୍ବ ଖଟା କ'ଣ ଦରକାର ନା ଆମ୍ବ ତେଲ ଗୁଡ଼ ଲୁଣ ହଳଦୀ ପିଆଜ ରସୁଣ ଓଦା ଫୁଟୁଣ ଆଉ ଧନିଆ ପତ୍ର ନେକ୍ସଟ ସାରଣୀରେ କ'ଣ ଅଛି ନା ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ସାରଣୀରେ ଲେଖ କହିଛି ଖାଦ୍ୟର ନାମ ଆବଶ୍ୟକ ଉପାଦାନ କେଉଁଠାରୁ ମିଳେ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ ତାହେଲେ ଆମେ ପୂରଣ କରିବା ଖେଚଡ଼ି ଆବଶ୍ୟକ ଉପାଦାନ କ'ଣ ଅଛି ଦେଖୁଛ ନା ଚାଉଳ ଡାଲି ଗୁଆ ଘିଅ ନଡ଼ିଆ ପରିବା ମସଲା ଲୁଣ ପାଣି ହଳଦୀ କେଉଁଠାରୁ ମିଳେ ପ୍ରାଣୀ ପାଖରୁ କ'ଣ ମିଳେ ନା ଗୁଆ ଘିଅ ଉଦ୍ଭିଦଠାରୁ କ'ଣ ମିଳେ ଚାଉଳ ଡାଲି ନଡ଼ିଆ ପରିବା ମସଲା ହଳଦୀ ଗୁଣ୍ଡ ও প্রাণী ও উদ্ভিদ ঠার মেলে উপাদান লুণ ও পাঁচ তাপরে কিন্তু অন্ডা তরকারি আমি আবশ্যক উপাদান কেখা না অন্ডা তেল লুণ পা রসুণ অদা কেউঠার মেলে অন্ডা না প্রাণীঠার উদ্ভিদ পাখি কম পা তেল পেঁয়াজ রসুণ অদা প্রাণী ও উদ্ভিদ ঠিক মেলে নুণ ও পাঁচ লেখা না ঘাঁট তরকারি ଆବଶ୍ୟକ ଉପାଦାନ କ'ଣ ନା ପରିବା ମାଛ ତେଲ ପିଆଜ ରସୁଣ ଅଦା ପାଣି ଲୁଣ କେଉଁଠାରୁ ମିଳେ ପ୍ରାଣୀଠାରୁ କ'ଣ ମିଳେ ନା ମାଛ ଉଦ୍ଭିଦଠାରୁ ପରିବା ତେଲ ପିଆଜ ରସୁଣ ଅଦା ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ ଲୁଣ ଓ ପାଣି ତାପରେ ସାରଣୀରେ କ'ଣ ଅଛି ନା ତୁମ ଅଞ୍ଚଳରେ ଥିବା କେଉଁ କେଉଁ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ତାହାର ଏକ ତାଲିକା କର ଉଦ୍ଭିଦର ନାମ କ'ଣ ସଜନା ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ପତ୍ର ଫୁଲ ଫଳ ମୂଳାର କ'ଣ ତାର ବ୍ୟବହୃତ ହେଉଛି ନା ମୂଳ ପତ୍ର କାକୁଡ଼ି କାକୁଡ଼ିର ଖାଦ୍ୟ ରୂପେ ହେଉଥିବା ବ୍ୟବହାର ନା ଫଳ ପିଆଜ ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ ନା ପତ୍ର କାଣ୍ଡ କଲରାର ପତ୍ର ଫଳ ଟମାଟୋ ଖାଲି ଫଳ ଖାଉ ତାପରେ କ'ଣ ସାରଣୀର କ'ଣ ଅଛି ନା କେଉଁ ପ୍ରାଣୀ কি কি খাদ্য খাতে উল্লেখ কর কইছি প্রাণীর নাম কুকুর কখন খাতে মাংস ভাত রুটি দুধ পারা কণ খায় ধান মুগ বিড়ি আদি শস্য সিংহ কণ খায় মাংস মাছ কণ খায় জিয়া পক ভাত বুড়ি আনে কণ খায় না মশা মাছি বিভিন্ন পক কণ খায় না ভাত মাংস পিঠা মুড়ি পক ପ୍ରଜାପତି ଫୁଲର ରସ ଖାଇଥାଏ ମହୁମାଛି ଫୁଲର ରସ ଖାଇଥାଏ ମାଛି ପଚାସଢ଼ା ପଦାର୍ଥ ଓ ମଇଳା ମଶା କ'ଣ ଖାଇଥାଏ ନା ରକ୍ତପତ୍ରର ରସ ଠେକୁଆ କ'ଣ ଖାଆନ୍ତି ଘାସ ବିଭିନ୍ନ ଗଛପତ୍ର ଗଛର ପତ୍ର ଗାଈ କ'ଣ ଖାଇଥାଏ ତରାଣି ଘାସ ଗଛର ପତ୍ର ନଡ଼ା ଦାନା ବିରାଡ଼ି କ'ଣ ଖାଆନ୍ତି ভাত মাছ মাংস দুধ মূষা শুয়া কণ খায়ে দুধ ভাত বিভিন্ন ফল বেঙ্গ কণ খাতে মশা মাছি পকজক তাপর সারণীটি দেখি কন পাখ সারণীকে দেখি সেখা প্রাণী মানে কেউ শ্রেণী রণী পূরণ কর শাকাহারী মাংস আসি সরবাহী ঠেকুয়া কণ শাকাহী আিংহ মাংসাশী কুকুর সরবহারী গায়ে হচ্ছে শাকাহী বাঘ হল মাংসী আরা হে সর্বাহি পা শাকহারী বুড়ি আংসি মানিষ সরবহারী প্রজাপতি শাকাহী ও কো বেলুয় আউ হচ্ছে ছেড়ি ছেড়ি হচ্ছে কিনা সে খাই থাকে ଆଉ ଗଧିଆ ହେଉଛି ମାଂସାଶୀ ସିଏ ମାଂସ ଖାଇଥାଏ ମାଛ ହେଉଛି ସର୍ବାହାରି ସେ ସବୁକିଛି ଖାଇଥାଏ ବର୍ତ୍ତମାନ ଦେଖ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ଏକ ନମ୍ବର କ'ଣ ଅଛି ନା ତଳେ ଦିଆଯାଇଥିବା ଉଦ୍ଭିଦ ମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ କହିଛି ଉଦ୍ଭିଦର ନାମ କ'ଣ ଟମାଟୋ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ ତା'ର ଫଳ କଦଳୀ ତାର କେଉଁ ଅଂଶ ବ୍ୟବହାର କରୁ ଫୁଲ ଫଳ କାଣ୍ଡ ଆମ୍ବର ଫଳ ନଡ଼ିଆ ଫଳ ପିଆଜ କାଣ୍ଡ ପତ୍ର ଆଖୁର କାଣ୍ଡ ଅଦାର କାଣ୍ଡ ପଇର ମଧ୍ୟ ପତ୍ର ବି କାଣ୍ଡ ଶିମ୍ବର ଫଳ କଡ଼ାର ପତ୍ର ଓ କାଣ୍ଡ ଦୁଇ ନମ୍ବର ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି ସେହି ଖାଦ୍ୟର ଉପାଦାନ ଗୁଡ଼ିକ ଲେଖକ ହୋଇଛି ଖାଦ୍ୟର ନାମ କ'ଣ ଅଛି ନା କେକ୍ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ କ'ଣ ଅଛି ନା ମଇଦା ଚିନି ଖାଇବା ସଡ଼ା ଅଣ୍ଡା କାଜୁ ପାଣି ଲହୁଣୀ କିସମିସ୍ ଚେରିକୋଳି ତାପରେ କ'ଣ କ୍ଷୀର ଗଜା କ'ଣ ଦରକାର ନା ମଇଦା କ୍ଷୀର ଚିନି ଗୁଜୁରାତି ରସଗୋଲା ପାଇଁ କ'ଣ ଆବଶ୍ୟକ ଉପାଦାନ ଛେନା ଚିନି ଗୁଜୁରାତି ଘାଣ୍ଟ ତରକାରୀ ପାଇଁ ପରିବା ମାଛ ବୁଟ ନଡ଼ିଆ ତେଲ ଲୁଣ ପାଣି ପିଆଜ ଲଙ୍କା ହଳଦୀ କାକରା ପାଇଁ ଅଟା ଚିନି ପାଣି ତେଲ ଲୁଣ ସୁଜି ହାଲୁଆ ପାଇଁ ସୁଜି ଚିନି ପାଣି ତେଲ ଲୁଣ ଗୁଜୁରାତି ଆଇସକ୍ରିମ୍ ପାଇଁ ବରଫ ଚିନି ନଡ଼ିଆ କ୍ଷୀର କାଜୁ ଚେରି ତିନି ନମ୍ବର ଦେଖ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ ତାହେଲେ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଚାଉଳ ଚୁନା ଗୁଡ଼ ନଡ଼ିଆ ଘିଅ ଗୁଜୁରାତି ଗୋଲମରିଚ ଅଦା ଅଳେଇଚ ଲୁଣ ପାଣି ଖମ୍ବର ସେହି ଉପାଦାନ ଗୁଡ଼ିକ ପ୍ରାଣୀ ଉଦ୍ଭିଦରୁ ମିଳେ ଦୁଇଟି ସ୍ତମ୍ଭରେ ସଜାଇ ଲେଖ ପ୍ରାଣୀଠାରୁ ମିଳେ କ'ଣ ଘିଅ ଉଦ୍ଭିଦରୁ ମିଳେ ଚାଉଳ ଚୁନା ଗୁଡ଼ ନଡ଼ିଆ ଗୁଜୁରାତି ଗୋଲମରିଚ ଓଦା ଅଳେଇଚ ଚାରି ନମ୍ବର ନିମ୍ନକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଦୁଇଟି ସାମଞ୍ଜସ୍ୟ ଲେଖ ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ ଲେଖିବା ପାଚିଲା ଅମୃତଭଣ୍ଡାର କ'ଣ ନା ଉପର ଚୋପା ହଳଦିଆ ଏହା ନରମ କଞ୍ଚା ଅମୃତଭଣ୍ଡାର ଉପର ଚୋପା ସବୁଜ ଏହା ଟାଣ ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ସାମଞ୍ଜସ୍ୟ କ'ଣ ଅଛି ନା ପାଚିଲା ଅମୃତଭଣ୍ଡାର ଏହାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ ଏହାର ମଞ୍ଜି ଚାରା ଅଛି କଞ୍ଚା ଅମୃତଭଣ୍ଡାର କ'ଣ ନା ଏହାକୁ ମଧ୍ୟ ତରକାରୀ ରୂପେ ବ୍ୟବହାର କରାଯାଏ ଏହାର ମଞ୍ଜି ଚାରା କ'ଣ ଅଛି ପାଞ୍ଚ ନମ୍ବର କସ୍ତମ୍ଭର ଥିବା ପ୍ରତ୍ୟେକ ଖାଦ୍ୟକୁ ଖସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର କହିଛି କସ୍ତମ୍ଭରେ କ'ଣ ଅଛି ଘିଅ ଖସ୍ତମ୍ଭରେ କେଉଁଟା ହେବ ନା ଗାଈ ମହୁ ହେବ ଫୁଲ ଗଛ ଆଚାର ହେବ ସରିଷ ଗଛ ବଡ଼ି ହେବ ବିରି ଗଛ ରାବିଡ଼ି ହେବ ଗାଈ ହାଲୁଆ ହେବ ଗହମ ଗଛ ପକୁଡ଼ି ହେବ ବୁଟଗଛ ବିରିୟାନୀ ହେବ କୁକୁଡ଼ା ଛଅ ନମ୍ବର କ'ଣ ଅଛି ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ ଏହାର ଉତ୍ତର କ'ଣ ଅଛି ନା ପାଳଙ୍ଗ ଶାଗ ଉପାଦାନ ରୂପେ ବ୍ୟବହୃତ ହେଉଥିବା ପାଞ୍ଚଟି ଖାଦ୍ୟର ନାମ ହେଲା ପାଳଙ୍ଗ ଶାଗ ଖରଡ଼ା ପାଳଙ୍ଗ ଶାଗ ତରକାରୀ ପାଳଙ୍ଗ ଶାଗ ଭଜା ପାଳଙ୍ଗ ଶାଗ ପରଟା ଓ ପାଳଙ୍ଗ ପନିଅର ଖ ନମ୍ବର ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ ଏହାର ଉତ୍ତର କ'ଣ ଲେଖିବା ନା ଅଣ୍ଡାକୁ ଉପାଦାନ ରୂପେ ବ୍ୟବହାର କରି ହେଉଥିବା ଖାଦ୍ୟ ଅଣ୍ଡା ଆମଲେଟ ଅଣ୍ଡା ତରକାରୀ କେକ୍ ତଡ଼କା ଭୁଜିଆ ଚାଉମିନ୍ ଓ ପାଉଁରୁଟି ସାତ ନମ୍ବର ତୁମ ଗ୍ରାମରୁ ସହରରୁ ଯଦି ଆଜି ସବୁ ପୋକ ମାଛି ଲପ ପାଇଯିବେ ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ ମଧ୍ୟମଧ୍ୟରୁ ପାଞ୍ଚଟିର ନାମ ଲେଖ ତାହେଲେ ଏହାର ଉତ୍ତରରେ କ'ଣ ଲେଖିବା ନା ଯିବ ପାଞ୍ଚଟିର ନାମ ହେଉଛି ଝିଟି ପିଟି କୁକୁଡ଼ା ବତକ ଏଣ୍ଡୁଅ ବେଙ୍ଗ ଆଜି ପାଇଁ ଏତିକି ନେକ୍ସଟ ପିରିୟଡ଼ରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା ଧନ୍ୟବାଦ